ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ବାତ୍ୟା ପୂର୍ବରୁ ଆକାଶରେ ଦେଖାଯାଇଛି ଏମିତି କିଛି ଦୃଶ୍ୟ ଯାହାକୁ ଦେଖି ଲୋକେ ଆତଙ୍କିତ, କାରଣ ଏହି ଦୃଶ୍ୟଟି ଦେଖିବା ପାଇଁ ବହୁତ ଲୋକମାନେ ଭିଡ଼ ଲାଗିଥିଲେ। ଏହି ଅଦ୍ଭୁତ ଦୃଶ୍ୟଟି ଆଜି ଠିକ୍ ମଧ୍ୟାହ୍ନରେ ଆକାଶରେ ସୂର୍ଯ୍ୟଙ୍କର ଚାରିପଟରେ ବଳୟ ଦେଖିବାକୁ ମିଳିଥିଲା। ତେବେ ଏହି ସାଧାରଣ ବଳୟ ନଥିଲା, ଇନ୍ଦ୍ରଧନୁ ପରି ରଙ୍ଗୀନ ବଳୟ ଥିଲା। ପ୍ରାୟ 22 ଡିଗ୍ରୀ ପରଧିର ଏହି ବଳୟ ଭିତରେ ସୂର୍ଯ୍ୟ ରହିଥିଲେ। ସୂର୍ଯ୍ୟ ଠିକ୍ ମୁଣ୍ଡ ଉପରେ ଥିଲାବେଳେ ଏହି ବଳୟ ସୃଷ୍ଟି ହୋଇଥିଲା। ସାଧାରଣତଃ ବର୍ଷା ହେଲେ ଇନ୍ଦ୍ରଧନୁ ଦେଖାଦେଇଥାଏ, ମାତ୍ର ଆଜି ସକାଳୁ ପାଗ ଶୁଖିଲା ଅଛି, ହେଲେ ଆକାଶରେ ଠାଏ ଠାଏ ମେଘ ରହିଛି, କିନ୍ତୁ ସୂର୍ଯ୍ୟଙ୍କର ଘୋଡ଼ାଇ ହୋଇପରି ମେଘ ନଥିଲା। ଲୋକମାନେ ବାହାରକୁ ଆସି ମୋବାଇଲରେ ଫଟୋ ଉଠାଇବାକୁ ଲାଗିଥିଲେ। ତେବେ ବିଶେଷଜ୍ଞ କହିବା କଥା ଯେ ଏହା ମେଘ ଓ ସୂର୍ଯ୍ୟକିରଣ ଦ୍ୱାରା ସୃଷ୍ଟି ହୋଇଥାଏ, ଯାହାକୁ ଇଂରାଜୀରେ ସନ୍ ହାଲୁ ବୋଲି କୁହାଯାଇଥାଏ, ଓଡ଼ିଆରେ ଏହା ପ୍ରଭା ମଣ୍ଡଳ ବୋଲି କୁହାଯାଏ। ତେବେ ଏହା ବର୍ଷା ଦିନେ ବା ବର୍ଷା ହେବା ବେଳେ ପରିଲିପ୍ତ ହେବା କଥା, ଅନ୍ୟପକ୍ଷରେ ଏହି ପ୍ରଭା ମଣ୍ଡଳ ଥଣ୍ଡା ଦେଶରେ ସାଧାରଣ କଥା। ମାତ୍ର ଏଇ ଯେଉଁ ଦୃଶ୍ୟ ଦେଖାଦେଇଛି ଏପରି ନିଶ୍ଚିତ ଭିନ୍ନତା ରହିଛି, କାରଣ ନିକଟରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଧୀରେ ଧୀରେ ସ୍ଥଳଭାଗ ଆଡ଼କୁ ମୁହାଁଇବାରେ ଲାଗିଛି, ଯେଉଁଟା ଆସନ୍ତା 26 ତାରିଖରେ ସ୍ଥଳଭାଗ ଛୁଇଁବ। ଏହି ଖବର ସାରା ଦେଶରେ ହଇଚଇ ସୃଷ୍ଟି କରିବାରେ ଲାଗିଛି। ଏପରି ସମୟରେ ପ୍ରଭାମଣ୍ଡଳ ଦେଖାଦେବା ନେଇ ଲୋକମାନେ ଭିନ୍ନ ଭିନ୍ନ କଥା ଆଶଙ୍କା କରିବାରେ ଲାଗିଛନ୍ତି। ତେବେ ବିଶେଷଜ୍ଞଙ୍କ କହିବା ଅନୁସାରେ ବାତ୍ୟା ସହିତ ଏହି ପ୍ରଭାମଣ୍ଡଳର କୌଣସି ସମ୍ପର୍କ ନାହିଁ ନିଶ୍ଚିତ ଭାବରେ କହିପାରିବା, କାରଣ ଏହି ଘଟଣାଟି ହିଁ ବେଙ୍ଗାଲୁରୁରେ ଘଟିଥିଲା। ବେଙ୍ଗାଲୁରୁରେ ହିଁ ଆଜି ସକାଳେ ହିଁ ଏମିତି ଦୃଶ୍ୟ ଦେଖିବାକୁ ମିଳିଥିଲା, ଲୋକମାନେ ଯେଉଁଥିରେ ଫଟୋରେ କ୍ୟାଚ୍ କରିଥିଲେ। ତ ଏମିତି କିଛି ବଳୟ ଇନ୍ଦ୍ରଧନୁ ପରି ଦେଖାଯାଉଥିଲା, କିନ୍ତୁ ଏହା ସହିତ କୌଣସି ମାନେ ବାତ୍ୟା ସହିତ ଏହାର କୌଣସି ସମ୍ପର୍କ ନାହିଁ, କିଛି ଡରିବାର କି ଆଶଙ୍କା ନାହିଁ, କାରଣ ଏଇଟା ଗୋଟେ ସାଧାରଣ କଥା, ବହୁତ ଟାଇମ୍ରେ ଏମିତି କିଛି ଦେଖିବାକୁ ମିଳିଥାଏ, ତେଣୁ କିଛି ଡରିବାର ନାହିଁ ଆଶା କରୁଛି। ତେଣୁ ବାତ୍ୟା ଆଉ ଏହା ସହିତ କୌଣସି ସମ୍ପର୍କ ନାହିଁ, ତେଣୁ ଆପଣ ଡରନ୍ତୁ ନାହିଁ। ନିଶ୍ଚିତ ଭାବରେ ଆପଣ ଡିଟେଲ୍ସ ଜାଣିପାରିଥିବେ ଆଶା କରୁଛି। ଯଦି ଜାଣିପାରିଛନ୍ତି ନିଶ୍ଚିତ ଭାବରେ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।